हाय गाइस, जय जगन्नाथ। ମୁଁ ବର୍ତ୍ତମାନ ରହୁଛି ମୁମ୍ବାଇରେ। ଆପଣମାନଙ୍କୁ ମୁଁ ଦେଖାଉଛି ମୁମ୍ବାଇରେ ମାଛ ମାର୍କେଟ କେମିତି ଥାଏ। ଆମର ଓଡ଼ିଶାରେ ତ ମାଛ ମାର୍କେଟ ଥାଏ, କିନ୍ତୁ ସମସ୍ତେ ଭାବନ୍ତି କି ମୁମ୍ବାଇରେ ଥିବ କି ନାହିଁ ମାଛ ମାର୍କେଟ। ଏଇଟା ହଉଛି ସାକିନାକା ବୋଲି ଗୋଟେ ଜାଗା ମୁମ୍ବାଇର, ଯୋଉଠିକି ଆପଣମାନେ ମାଛ ମାର୍କେଟ ପାଇଯିବେ। ଆପଣଙ୍କୁ ଯୋଉ ଟାଇପର ଭେରାଇଟିରେ ଯୋଉ ଭେରାଇଟିର ମାଛ ଦରକାର ଆପଣ ପାଇଯିବେ, ଦ୍ୟାଟ୍ ଟୁ ବି ରିଜନେବଲ ପ୍ରାଇସରେ। ମାନେ ଆପଣଙ୍କୁ ଯେମିତି ପ୍ରାଇସ୍ ଦରକାର ସେଇ ପ୍ରାଇସରେ ମିଳିଯିବ। ହଁ, ଆପଣ ଚାହିଁବେ ଟିକେ ବାର୍ଗେନିଂ ବି କରିପାରିବେ। ଯଦି ବାର୍ଗେନିଂ ସ୍କିଲ୍ ଆପଣଙ୍କର ବାଡେଇକି ଟିକେ ଥିବ ନା, ଭଲ କରି ବାର୍ଗେନିଂଟା କରିପାରିବେ। ଦେଖନ୍ତୁ, ଏଠି ଆମେ କଙ୍କଡ଼ା କିଣିଲୁ, ଦ୍ୟାଟ୍ ବି ଆମେ ଭଲ ପ୍ରାଇସରେ ପାଇଗଲୁ କଙ୍କଡ଼ା। ସେମିତି କିଛି ପ୍ରାଇସ୍ ଖରାପ ନଥିଲା, ଭଲ ପ୍ରାଇସ୍ ଥିଲା। ହଁ, ଆପଣ ବି ଚାହିଁବେ ଯଦି ଭିଜିଟ୍ କରିକି ଆଣିପାରିବେ। ରହିଲି ଗାଇସ୍। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଦେନ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବି ବମ୍ବେ ରିଲେଟେଡ୍।